हेलो फ्रेंड जेमा समले मोस्ट वेलकम बैक टू माय ट्यूशन लर्नर दोस्तों आगे आम दुर्गा पूजा बोले नेमी चलो आदे और बुढ़ा भैया के अंदर है सी जे तो आसन बाहर कर जिमा कपड़ा भी पिन से टिके रहियो टिके तो फ्रेंड्स मैं रेडी है सालो ना अबे जाऊं जिमा बुढ़ा भैया के अंदर दुर्गा पूजा से टि देखि पर जिमा यादे अपन मन के भी देखा में सब आड़े हला फ्रेंड देखि पर बेटा हमर हम जन्ना रहू छ शक्ति नगर एटा रोड छ एटा हमर एटा रहू छ ରେଣ୍ଟ ରହୁଛୁ ଏଠାନା ଇଆଡ଼େ ଆମର ଶକ୍ତିନଗର ପାଖେଟି ଗଲେ ହନୁମାନ ମନ୍ଦିର ଅଛେ ତ ଆପଣମାନଙ୍କୁ ଦେଖାମି ଇଆଡ଼େ ଯିମା ଆମେ ତ ରାସ୍ତା ଅନ୍ଧାର ହେଇଛି ଟିକେ ଲାଇଟ୍ ଫାଇଟ୍ ନାଇଁ ଚଲବାର୍ କି ଫ୍ରେଣ୍ଡସ୍ ଦେଖିବାର ଥିବା ନହେଲା ତ ଇହାଦେ ଯିମା ଆମେ ବୁଲି ଇହାଦେ ଦୁର୍ଗା ପୂଜା ଆପଣମାନଙ୍କୁ ବୁଲେଇ ନେମି ଯାହେଲେ ବୁଢ଼ା ତ ଫ୍ରେଣ୍ଡସ୍ କାଫି ଦୂରକେ ଆମେ ଟିକେ ପଳେଇ ଆସୁନୁ ନ ତ ଏଣୁ ଇଆଡ଼କେ ଯିମା ବୋଲେ ରାଇଟ୍ ସାଇଡ଼୍ ଯିମା ଆମେ ଆଉ ଲେଫ୍ଟ ସାଇଡ଼୍ ଗଲେ ଆମର ଶାନ୍ତିନଗର ଅଛେ ଦେଖୁନ୍ ଶକ୍ତି ନଗର ଲେଖା ହେଇଛେ ତ ରାଇଟ୍ ସାଇଡ଼୍ ଆମେ ଇହାଦେ ଟର୍ନ କନୁ ଆମେ ସିଧା ଗଲେ ପୁରା ଆମର ଯିବେ ଆପଣ ଫାଟକି ଯିବେ ତ ଆପଣମାନେ ଦେଖିପାରୁଥିବେ ଏଇଟା ଆମର ବନ୍ଦ ଅଛେ ଏଇଟା କତରଦୁଆର ବନ୍ଦ ଏଇଟା ବହୁତ ଅନ୍ଧାର ଦିଶୁଛି ଏଇଟା କତରଦୁଆର ବନ୍ଦ ଅଛେ ଇଆଡ଼େ ବହୁତ ବଡ଼ ଟିକେ ବନ୍ଦ ଅଛେ ଏଇଟା ବନ୍ଦ ଆଡ଼େ ଦେଖିପାରୁଥିବେ ହେଲା ଦେଖୁନ୍ କେନ୍ତା ପେଣ୍ଡାଲ ସଜା ହେଇଛେ ଫ୍ରେଣ୍ଡସ୍ ଦେଖିପାରୁଥିଲେ ଦୁର୍ଗା ପୂଜା ଦେଖେଇନେମି ରୁଷୁନିରି ତତେ ସୁନା କନିଆ ବନାମି ବସାଲେ ଦୁର୍ଗା ପୂଜା ଦେଖେଇ ନେମି ଧନୁ ପାଲି କୁ ବି ତୁଲା ବୁଲେଇ ନେମି ଦେଖ ଫ୍ରେଣ୍ଡ ମାନେ ଫଟୋ କେନ୍ତା ନଉଛନ୍ ଯେ ମ୍ୟାଡ଼ାମ ମାନେ ଫଟୋ ନେଇ ଆସୁଛନ୍ ଫଟୋ ସୁଟ୍ ହଉଛନ୍ ସିଧା ଗଲେ ପୁରା ଆମର ଓଭର ବ୍ରିଜ ଅଛେ କର୍ମା ଦେଖ୍ବେ ଇହାଦେ ଭିତରକେ ଏଣ୍ଟ୍ରି କରିକି ଯିମା ଇହାଦେ ଭିତରକେ କେନ୍ଦା କେନ୍ଦା ଭିତର ସଜା ହେଇଛି ଯେ ଫ୍ରେଣ୍ଡ ସାଇଡ଼୍ରେ ଏଇଟା ଅଛେ ଦେଖିପାରୁଥିବେ ଏଣ୍ଟ୍ରି କରବାର୍ ଲାଗି ଭିତରକେ ଆମେ ଯିମା ଇହାଦେ ଏଇଟା କାର୍ତ୍ତିକ ଭଗବାନ ଅଛନ୍ ଆଉ ଏଇଟା ସରସ୍ୱତୀ ମା ତାର ଗଣପତି ମା ତାର ଲକ୍ଷ୍ମୀ ଗଣପତି ବାବା ଅଛନ୍ ଆର୍ ଲକ୍ଷ୍ମୀ ମା ଅଛନ୍ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ ଏଇଟା
Halo friends, ini video bonus ya, rekan-rekan.